ଆପଣ ଶେଷ ଇଚ୍ଛା ଶେଷ ଭରସା ଭାଇ, କିଛି କର ଭାଇ। ହଉ ହଉ ଭାଇ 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 କୁଆଡେ ଭାଇ ଯାଉଛ? ଆରେ ବୋଉକୁ ନେଇକି ପରିବା ପାଇଁ ଯାଉଥିଲି। ସବୁ ଭୁଲ ଭାଇ, ସବୁ ସବୁ ଭୁଲ ଭାଇ ମୋର। କଣ ହେଲେ କଣ? ମୁଁ ଥାଉ ତ ଭାଇ ତ ମାଉସୀ ନେଇ ବଜାର ଯିବ। ପରିବା ଟିକେ ଆଣି ଦେଇଥାନ୍ତି, ଯିବି କଣ? ତମେ କାହିଁ ଯିବ ଭାଇ? ଅର୍ଡର ମି ନଟ୍ ଫରଗେଟ୍, ଅର୍ଡର ମି ଆଇ ଏମ୍ ଗୋଇଂ ଟୁ ମାର୍କେଟ। ଯିବୁ ଆଣିବୁ ତାହେଲେ? ହଁ ମୁଁ ଯିବି। ହାଲୋ ମୋ ପୁଅର କି ବୁଦ୍ଧି। ତାହେଲେ ସେ ଯିବ, ତାହେଲେ ତାର ହାଲୋ ମୋ ସୁନ୍ଦରିଆ। ହଉ ହଉ ତାହେଲେ ଯା, ସ୍କୁଟି ନେଇକି ଯା। ଏଇ ତ ସ୍କୁଟିରେ ଗଲାଣି 50 ଟଙ୍କା ତେଲ ପଡିବ। 50 ଟଙ୍କା ଆମ ଘରେ କାମରେ ଲାଗିବ। ଏତେ ବାଟ ଦୌଡ଼ିକି ଯିବୁ? ମୁଁ ପଳେଇବି, କଣ ହେଇଛି କି? ହାଲୋ ମୋ ସୁନ୍ଦରିଆ। ମୁଁ ଦୌଡ଼ିକି ପଳେଇବି। ହଉ ଯା ହେଲା। ଯାଉଛି ତାହେଲେ। ଆମର ତ ପିଆଜ ରସୁଣ ଲଙ୍କା ଲଙ୍କା ସେଇତ ଆସିବ। ହଉ ହଉ ଯାଉଛି। ହଉ ଦେଖିଲି ବୋଉ କେତେ ବଢିଆ ପିଲାଟା। ହଉ ବୋଉ ତାହେଲେ ତୁ କାହିଁ ଯିବୁ, ତୁ ଯା। ସେ ଟୋକାଟା ତ କିଛି କାମ କରେଇ ଦଉନି। ମୁଁ ନିଜେ ମାଟି ଖୋଳି ଧଣିଆ ମଞ୍ଜ ଲଗେଇଦେବି। ମାଉସୀ, ମୁଁ ଥାଉ ଥାଉ ମାଉସୀ ତମେ ଏଠି ଖୋଳୁଛ? ନାଇଁ ରେ ପୁଅ, ଏମିତି ବସିଥିଲେ ତ ଟିକେ ଖୋଳି ପକେଇଲି ଆଉ। 3 ମିନିଟ୍ ପାଇଁ ବଜାର ପଳେଇଲି, ତମେ ଏଠି ମାଉସୀ ଖୋଳୁଛ? ଯଦି ଘଣ୍ଟାଟେ ପାଇଁ ମୁଁ କୁଆଡେ ପଳେଇବି, ତମେ ତ ପ୍ରଥମେ ପ୍ଲାଷ୍ଟର କରିଦବ। ନା ପୁଅ, ସେମିତି କିଛି ନାହିଁ ବା। ନା ମାଉସୀ, ୟୁ ଗୋ ଇନ୍ ଘର ଇନ୍ ରେଷ୍ଟ। ବାପା ବୁଝିଲୁ, ତୁ କିଛି କରେଇ ଦବୁନୁ ମତେ। ମୋ ବୋଉ କହୁଥିଲା ମାଉସୀ ମୁଁ କୋଉଠି ଭଲ ଖୋଳେ। ଆରେ ପୁଅ, ସବୁବେଳେ ଖାଲି କଣ ତୋ ବୋଉ କହୁଥିଲା, ତୋ ବାପା କିଛି କହୁନଥିଲେ? ବାପା ବାପା କ ଚାଲି ଯାଇଛନ୍ତି? ନା ନା ନା, ବାପା ଚାଲୁ ଚାଲୁ ଗୋଟେ ଝିଅ ନେଇକି ପଳେଇଲେ। ହୋ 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 ହୋ, ତାହେଲେ ଠିକ ଅଛି, ମୁଁ ଯାଉଛି ଆଉ। ତୁ କିଛି କରେଇ ଦବୁନୁ ମତେ କାମ ଆଉ। ମୋ ନା ଚିତ୍ତ ଖଟେ ମାଉସୀ, ମୁଁ ଖଟିବି। ଆରେ କଣ ହେଲା, କଣ ପାଇଁ? ଇଏ କଣ ଭାଇ? ବୋଉ ପୁରା ବୋଉ ଯାଇ ଏଠି ମାଟି ଖୋଳିବ। ହଉ ଛାଡ ବୋଉ, ତୁ ଗଲୁ। ଆଜି କହୁଛ ମାଟି ଖୋଳିବାକୁ, କାଲି କହିବ ତମେ କୂଅ ଖୋଳ, ତାପରେ କହିବ ଟ୍ୟୁବୱେଲ ବସା। ଇଏ ବୋଉ ନା ଟ୍ୟୁବୱେଲ ମିସ୍ତ୍ରୀ? ଆରେ କଣ ମୁଁ ବୁଝିପାରୁନି, କଣ ହେଇଛି କଣ? ଇଏ ଯଦି ମୋ ନିଜ ବୋଉ ହେଇଥାନ୍ତା, ଆଉ ମୁଁ ଯଦି ତମ ନିଜ ଭାଇ ହେଇଥାନ୍ତି, ମୁଁ ଥାଉ ଥାଉ ମୋ ବୋଉ ଯାଇଥାନ୍ତା ମାଟି ଖୋଳିବାକୁ ଭାଇ। ହଉଛି ତ ଛାଡ, ଏଇ ଛୋଟ ଛୋଟ କଥାରେ କଣ ଏତେ ଇମୋସନ? ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ। ହଉ ଠିକ ଅଛି ଭାଇ। କଣ କହୁଥିଲି କହିଲ, ମୁଁ ଯାଇଥିଲି ବଜାର ସଉଦା ନେଇ, 20 ଟଙ୍କାଟା ବଢିଲା। ହଉ ଠିକ ଅଛି। ସେ 20 ଟଙ୍କା ତୁ ରଖ। ନା ଭାଇ ଦେଖ, ମୁଁ 5 ଟଙ୍କାର ଗୁଡ ଖାଇଲେ ଇଏ ଦେଖ ଦାନ୍ତ ନାଲି ପଡିଛି, 15 ଦିନ ଖାଉଛି। ହଉ ତୁ ନା ରଖ, ତୁ ଖର୍ଚ୍ଚ ବାର୍ଚ୍ଚ କଣ କର। ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ, ହେଲେ କାହାର ପଇସା ଖାଇବୁନି। 20 ଟଙ୍କା ରଖ ଭାଇ। ମାଉସୀ, ମୁଁ ସବୁ କାମ କରିବି। ମୋ ନା ଚିତ୍ତ ଖଟେଇ, କାମ କରିଦେବି ଭାଇ, ସବୁ ଖଟେଇ। ହାଲୋ ମୋ ସୁନ୍ଦରିଆ। ହଉ ଚିତ୍ତ ତୁ ଆସେ, ତୁ ଯାହା କରେ, ଆମେ ବୋଉର ମୋଟିକି ଏଇଟା ଆଉଛୁ ହେଲା। ହଉ ବୁଆ। ହେଇ ଦେଖେ, ଗୋଟେ କଣ ପ୍ରୋଗ୍ରାମ ଆସିଥିଲା, ତୁ 30,000 ସେ କହିଲେ, ତୁ ହଁ ମାରିଦେଲୁ। ଅନେଇଲୁ, କଥାବାର୍ତ୍ତା କରିବା ତାକୁ 50,000 କଲା। ତୁ ତ କୋଉଠି ପାଟି ଫିଟେଇ ପାରିବୁନୁ। ଆଉ 50,000 କରିଦେଇଛି ତାକୁ। ତୁ ବୁଝିଲୁ, ତୁ ତାକୁ ଅନେଇଲୁ, ସବୁ ଦାୟିତ୍ୱ ଦେ। ତୁ ସେଗୁଡାକର ମୁଣ୍ଡ ପୁରାନା, ତାକୁ ସବୁ ଦାୟିତ୍ୱ ଦେ। ହେଇଠି ବାପା, ତା ପାଇଁ ଟିକେ ଆ ଭିତରେ କୋଉଠି ବୁଝାବୁଝି କରି ତାକୁ ହାତକୁ ଦି ହାତ କରେଇ ଦଉନୁ। ମୁଁ ବି ସେଟା ବୋଉ ଭାବୁଥିଲି, ଆମେ କାହିଁ କାହାର ଧାରୁଆ ହବ? ହଁ, ଜମା କାହା ଧାରୁଆ ହବୁନୁ। ପିଲାଟା ଭଲ ପିଲାଟା ସେ ନା। କହୁଥିଲା କଣ ଗାଁରେ ଛାତ ପକଉଥିଲା, ହେଲୁଣୁ ତାକୁ ଟିକେ କଣ ସାହାଯ୍ୟ କରିବୁ। ଛାତ ତ ମୁଁ ଟୋଟାଲ ପକେଇଦେବି। ଗୋଟେ କାମ ଦାମ ସବୁ କରୁଛି। ମାଉସୀ ନମସ୍କାର। ନମସ୍କାର ନମସ୍କାର। ଆଉ ଗୁଲାବୁ, ଏଠି ତାହେଲେ ଜାଗା କିଣି ଘର କରିଦେଲା? ଏଇଠି ଭାଇ ବର୍ଷେ ଖଣ୍ଡ 1.5 ବର୍ଷ ଖଣ୍ଡ ହବ ଏଇଠି ଘର କରିଦେଲି। ଆଚ୍ଛା ଆଚ୍ଛା, ହଉ ହେଲା। ଏଇ ସାମ୍ନା ପ୍ଲଟଟା ମୋର, ବୁଝିଲ କି? କୋଉଟା, ଏଇ ପଛପଟଟା? ହଁ ହଁ ହଁ, ସେଇଟା ସେଇଟା। ଆଚ୍ଛା ଆଚ୍ଛା। ସେଇ ପ୍ଲଟଟା ମୋର, ସେଇଟା ବିକ୍ରି ହବ, ତମେ କିଣି ଦଉ ନା? ନାଇଁ ଭାଇ, କିଣିବାରେ କିଛି କଥା ନାହିଁ ଯେ, ମୁଁ ଏଇଟା ବର୍ଷେ 1.5 ବର୍ଷ ହେଲା କିଣିଲି। ଆଚ୍ଛା। ଏକ ତ ପଇସା ପତ୍ର ଯାହା ଜାଗା ସଡନ କିଣି ଘର କରିଦେଲି, ତ ପଇସା ପତ୍ର ସେ ବାବଦରେ ନାହିଁ। ଆଉ ଦ୍ୱିତୀୟରେ ମୁଁ ଯୋଉ ଜାଗାଟା କିଣିଲି, ଏଠି ଲିଟିଗେସନ ଟିକେ ଅଛି। ଆଚ୍ଛା ଆଚ୍ଛା, ନାଇଁ ଶୁଣ, ଜାଗା ତମ ପାଖରେ କଣ ପଇସା ପତ୍ର ଅଭାବ? ଲିଟିଗେସନ ଫିଟିଗେସନ କିଛି ନାହିଁ ଆମ ଜାଗାରେ, ତମେ କିଣିଦିଅ, ତମ ପାଖରେ ପଇସା ପତ୍ର ଅଭାବ ନାହିଁ। ମୁଁ ନା ମୋ ଭାଇ, ଖାଲି ଉପର ଚକଚକ ଭିତର ପମ୍ପା, ଗାଡିରେ EMI ଦେଇ ପାରୁନି, ଭିଡି ଦେବେ କେତେବେଳେ। ସେଇଟା ବି ସତ କଥା, କିନ୍ତୁ ହଉ ହେଲା, ନହେଲେ ନାହିଁ, ଗୋଟେ ପାର୍ଟି ଠିକ କରିଦିଅ। ମୋର ତ ସେମିତି କେହି କଣ୍ଟାକ୍ଟ ନାହାନ୍ତି, ତଥାପି ଭାଇ ଦେଖିକି କହିବି ଆପଣଙ୍କୁ। ହଉ ହଉ, ଦେଖିକି ଜଣେଇବେ ଆଉ। ଆସିଲି ଭାଇ। ହଉ ଭାଇ। ହଉ ମାଉସୀ, ବାହାରିଲି, ନମସ୍କାର। ଗୁଲାବ ଆସିଲି। ହଉ ଜାଣିଲ ଭାଇ, ବାଲେଶ୍ୱର ପ୍ରୋଗ୍ରାମ ତମେ ବୁଝିଥିଲ? ମାଉସୀ ମୋ କଥା ଶୁଣିଛ? ମୁଁ ରାଗିବାର ମୋ କାରଣ ଶୁଣ। ଭାଇ ଗୋଟେ ପ୍ରୋଗ୍ରାମ ପାଇଁ ତାକୁ 40,000 ଫାଇନାଲ କରିଦେଲି ବାଲେଶ୍ୱର। ବୁଝିଲୁ, ମାନେ ଏମିତି ହେଲେ କେମିତି ଘର ଚାଲିବ କହିଲୁ? ମୁଁ ତାକୁ କଥାବାର୍ତ୍ତା କରିକି ତାକୁ 55 ଫାଇନାଲ କଲି। ସତରେ? ହଁ 55 ଫାଇନାଲ। ଆମର ଗାଡି ଯିବା ଆସିବା ଆମର ପଳେଇବ 10,000 ଟଙ୍କା ତେଲ ପଳେଇବ। ଆରେ ଗୋଟେ ବଡିଗାର୍ଡ ଯିବ 500, ସିଏ ପଇସା ନବ। କୋଉଠି କିଛି କହିପାରିବନି। କଥା ସତରେ କରିଦେଲୁ? ହଁ 55 ଫାଇନାଲ। ତୁ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଦାୟିତ୍ୱ ନେ, ପଇସା ପତ୍ର ତୁ ବୁଝେ ହେଲା। ମତେ ଏତେ ଦାୟିତ୍ୱ ନାହିଁ। ଆମେ ଯାଇ ଗେମ ନିଜର ଟିକେ ଆସିବା ହେଲା। ବସ, ମୁଁ ଚଲେଇବି ତମ ସହ। ମୋ ବୋଉ କହୁଥିଲା ଭାଇ, ମୁଁ କୋଉଠି ଗାଡି ଭଲ ଚଲାଏ, ତମ ସହ ମୁଁ ଚଲେଇବି। ମୁଁ ଥାଉ ତ ଚିତ୍ତ କଟେଇ ଥାଉ ତ ତମେ ଗାଡି ଚଲେଇବ।
हाँ हाँ माउसी हाँ टिके टिके रखिले टिके मो पर फोन माउसी टेकिलेन तो ତାପରେ हाँ माउसी ସେ ଚିତ୍ତଟା ତ ନାହିଁ ଘରେ ମନ୍ଦିର ଆଡେ ଯାଇଛି ଗୋଟେ ଲୁଣ ପ୍ୟାକେଟ ଆଣିଦେଲୁ ଲୁଣ ସରିଯାଇଛି लुण पैकेट आन देबी हाँ। हाँ आन देबी ठाप ठाप जाके पळे उठ सांगे हाँ হ্যাঁ গোলাও ভালো ସବୁ କଣ କୁଆଡେ ଏଇ ଯାଉଛି ଟିକେ କାମ ଅଛି ବୁଝିଲ କି କାଲି ଏଇ ଜାଗା କଥା କହୁଥିଲି ତମକୁ ଆଜି ବିକ୍ରି ହେଇଗଲା କଣ କହୁଛୁ ମୁଁ କାଲି କୋଉ ଆଜି ବିକ୍ରି ହେଲା ହଁ ଆପଣଙ୍କୁ ଯେତିକି ରେଟ୍ କହୁଥିଲି ତାଠୁ ସେ 2 ଲକ୍ଷ ଅଧିକ ଦେଇକି ନେଲେ ଏଇ ଯେ ଆମର ବନମାଳୀପୁର ବନମାଳୀପୁର ଗୋଟେ ପାଟେ ବିକ୍ରି କରିଥିଲି ବନମାଳୀପୁର କି କହିଲା କଣ ତାଙ୍କ ନାଁଟା ତ ହେଇ ପା ସେ ବାବୁ ଆସିଲେଣି ଭାଇ ମନ୍ଦିର ଯାଇଥିଲି ଟିକେ ଚିତ୍ତା ଟିକେ ଆଚ୍ଛା ଚିତ୍ତ ଭାଇ ମୁଁ କଣ ଶୁଣୁଛି ତୁ ସେ ଜାଗା କିଣିଲୁ ମୋ ବୋଉ କହୁଥିଲା ଭାଇ ଜାଗା ବାଡିରେ କେବେ ଲେଟ୍ କରିବୁନି ଚିତ୍ତ ହଁ ଭାଇ ତୁ ଜାଗା ଜାଗା ତୁ ହଁ ଆରେ ମୁଁ ଏତେ ଦିନ ହେଲାଣି କାମ କଲାଣି ମୋର ଲିଟିଗେସନ ଛିଣ୍ଡିନି ତୁ ଏଇ 2.5 ମାସ ମୋ ପାଖରେ ରହିକି ଜାଗାଟା କିଣି ସାରିଲୁଣୁ ସେ କଥା କଣ କି ଭାଇ ଭାଇ କେତେ ହେଲା 240 ହେଲା 340 ହଁ ଭାଇ